ଶଙ୍କର ମୁଣ୍ଡ ଆଜି ମାଡ଼ ହେଇଯାଇଛି। ଭାଟି ମୁଣ୍ଡ ଟିକେ ଦେଖା ସୁନ୍ଦରୀ ମୁହଁ ଡକ୍ଟର ହେଇଯିବୁ। ସେଇଟା କୁଆଡ଼େ ଗଲା? କ'ଣ ଖାଉଛି? କ'ଣ ହେଲା? ଆଙ୍ଗୁଠି ପଶେଇ ଦେଇଥିଲା। ପଡ଼ିବ ପଡ଼ିବ ପଡ଼ିବ। ଓହୋ ନା ମ ଏଇ ବାଡ଼ିରେ ତୋର କ'ଣ କହୁନୁ? ହଁ ମୁଁ କହୁନି ସେଇ ଆମ୍ବଟା ଆଣିଛି ବା ସେଇଆକୁ କାଟି ଖାଇବା। ବେଶୀ ଖାଉଛୁ ତୁ। ଫୋନ୍ ପଡ଼ିଗଲେ ଶଙ୍କରକୁ ବକରା କରିଦେଇଛି ତା ଦେଖିବୁ ନା। ଏଇ ଏଇ ଏଇ